ଆସିବ ଆସିବ ସେ ତା ଆସିବାର ବେଳ ହେଇଗଲାଣି। ତା ରଥ ଘୋଡ଼ାର ଟପ୍ ଟପ୍ ଶବ୍ଦ ମୋ କାନରେ ଶୁଭିଲାଣି। ଧର୍ମ ରକ୍ଷା ପାଇଁ ନ୍ୟାୟର ପ୍ରତିଷ୍ଠା ପାଇଁ ସବୁ ଯୁଗରେ ସେ ଯୁଦ୍ଧ କରିଛି। ଆଜି ଏ ଯୁଦ୍ଧ କ୍ଷେତ୍ରକୁ ସେ ଆସିବ, ନିଶ୍ଚୟ ଆସିବ। ସେ ଗୋଟେ ହାତରେ ଥିବ ତାର ତ୍ରିଶୂଳ, ଅନ୍ୟ ହାତରେ ଥିବ ତାର ଡମ୍ବରୁ। ଆସିବ ସେ, ତା ତୃତୀୟ ନୟନ ଖୋଲିବ, ନିଶ୍ଚୟ ଆସିବ ସେ। ଭୋଳା ତୋ ମାଆକୁ ତୁ ଆଉ କେତେ କଷ୍ଟ ଦବୁ ରେ ପୁଅ? ତୁ ଫେରିଆରେ ବାଡ଼ି ପଛ ରହି ଜଳା ଯୋଗଡ଼ି କିଆ ଫେରିଆ। ଲମ୍ବାଇ ଡାକ କାଳେ ଶୁଣିବ। रे भोला ମୋ ଘରେ ମୋ ଟକାକୁ ମାରୁଛୁ କି? ବାବା ମୋର ଗଞ୍ଜେଇ ଖିଆ, ବେକରେ ବାସୁକି, ଜଟାରେ ଗଙ୍ଗା। ତପସ୍ୟା କଲେ ହର ହର ମହାଦେବ, ଆଉ ଶତ୍ରୁତା କଲେ ଓନ୍ଲି ଦଙ୍ଗା। जय शंकर। Shankar, Shankar, no one can play with me. Shankar, Shankar, no one can challenge with me. I am God. Shankar, Shankar, no one can play with me. Shankar, Shankar, no one can challenge with me. I am God. Shankar, Shankar, no. लो मामा भूत भूत ତ୍ରେତୟାରେ ଶତ ଚେଷ୍ଟା କରିବି ରାବଣ ରାମକୁ ମାରି ପାରି ନଥିଲା। ଦ୍ୱାପରରେ କଂସର ଅନେକ କୂଟ ଚକ୍ରାନ୍ତ କୃଷ୍ଣଙ୍କ ଆଗରେ ହାର ମାନିଥିଲା। କଳିରେ କଳା ପାହାଡ଼ କଳା ଠାକୁରର କିଛି ବି କ୍ଷତି କରିପାରି ନଥିଲା। ତ୍ରେତୟାରେ ରାମ, ଦ୍ୱାପରରେ କୃଷ୍ଣ, କଳିରେ କଳା ଠାକୁର, ଆଉ ଏ ମହାକଳିରେ ଭୋଳା। ଭୋଳାକୁ ତମାନେ ମାରିବ କଣ? ଭୋଳାର ଗୋଟେ ବାଳକୁ ବି ବଙ୍କା କରିପାରିବନି। ଝାମ୍ପ ମାରିବା ପୂର୍ବରୁ ପଞ୍ଚାର ଔକାତ ମାପ। तो सामने जे ठिया होइछि पेडिग्री खाउथिबा विदेशी कुकुर नुह देशी बाघ सोळा को ठिया फाड़ी दबी। तुझे भी है थाना कहीं जिबे मीनो महापात्र चट्टान रे ठिया है एते बड़ पाटी रे कथा कहबा को तू साहस कर छु केमे दिबे तेज मामा एटा तो घर तो चट्टान गोटे बाहर लोक एते बड़ पाटी रे कथा वार्ता करछु सीधा एटा रे जीवटा को पानी आने तमे भी मन रखो अंधदरी है इंद्रजित को युद्ध क्षेत्र को पठाइबा पूर्व थरटे चिंता करो ता अपोजिशन ने किया अछि ता नहले पुत्र हरा दुख रे जमते कांदीबा को न पड़े। बच्चो एकदम चुप साला डायलॉग बाजी बंद कर बे हाय कुटुनो बे कोलो करे असबे भाई बागर बंद कराई बे मारा बे भोला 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 भोला
ମାମାଲୋ ମୋ ବାହାଘର ଆଉ ଦରକାର ନାହିଁ। ଦେଖିଲ ତ ମା ସାନ୍ତାଣୀ ମଣିଷ ପଣିଆ କାହାକୁ କହନ୍ତି? ମାଡ ଭାଇ ମା ସାନ୍ତାଣୀ ଶଙ୍ଖା ସିନ୍ଦୁର ଯୋଗାଡ଼ କରିଥିଲେ ପରା। ଅଛି ଫୁଲର ବାହାଘର ଦେଖିବେନି? ମୁଁ ବାହା ହେବି କା ମାଡ ଖାଅ ପଛେ ବାହା ହବ। ନାଇଁ। ଓ, ମୁଁ ବାହା ହେବି। ବବଲୁ, ଏ ବବଲୁ ବାବୁଲୁ କଣ କରିବ? ତତେ ଯେବେ ଦେଖୁଛି ସବୁ ଭୁଲି ଯାଉଛି ତତେ ଭାବି ସାରା ରାତି ଚେଇ ଚେଇ କଟୁଛି आँखें जेबे भरुची तेरा देखुची और करे तोती अड़ी हुई मुदेची छोटा खाली खिली खिली हसছে রসমলাই পাই তো ଏ ବବଲୁ ଫୁଲ ମାଳ ପିନ୍ଧା। প্লাস্টিক ফুল। ପାଟିରୁ ତୁ ତୁ ମା ସାନ୍ତାଣୀ ଆସନ ଗ୍ରହଣ କରନ୍ତୁ। ମୁଁ ଏଠି ଏ ଦୃଶ୍ୟ ଦେଖି ପାରିବିନି ମୁଁ ଚାଲିଲି। ଏଇ ଚୁପଚାପ ସେଇଠି ଠିଆ ହ। ମୋ ଛାତି ପାଟି ଅଛି ମୋ ମାଣ୍ଡୁ ଆଉ କାହାର ହେଇଯିବ। ତୁ ଏବେ ଶଙ୍ଖ ବଜେଇବ। ମୋର ଆଉ ବାଜୁନି ଖାଲି ଫୁଟୁଛି। ମା ସାନ୍ତାଣୀ ଆଉ କିଛି ନୂଆ ଯୋଜନା କରିବା ପୂର୍ବରୁ ଥରଟେ ମନେ ରଖିବ ଏ ଭୋଳା ବଞ୍ଚିଛି। ଜୟ ଶଙ୍କର। Shankar, Shankar. No one can play Hey, with sit down. Shankar.